ଆଜି ଶୁଣିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ କବିତା ମିତ୍ରତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ଘରେ ଘରେ ଏକ ସୁପରିଚିତ ନାଁ। ଜନ୍ମସ୍ଥାନ ଘୁମୁସର ଗଞ୍ଜାମ ଜିଲ୍ଲା। ଉପେନ୍ଦ୍ର ଭଞ୍ଜ କୁଲାଡ଼ଗଡ଼ର ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ଓ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର। ଧନଞ୍ଜୟଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ସେ କାବ୍ୟ ରଚନାରେ ମନୋନିବେଶ କରିଥିଲେ। ରାମତାରକ ମନ୍ତ୍ର ସିଦ୍ଧ ଉପେନ୍ଦ୍ର ଓଡ଼ିଆ ରୀତି ଯୁଗର ଜଣେ ସର୍ବଶ୍ରେଷ୍ଠ କବି। ତାଙ୍କର ସୃଷ୍ଟି ସମ୍ପଦ ଗୁଡ଼ିକ ଭିତରେ ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ରସଲେଖା, ରସିକ ହାରାବଳୀ, ପ୍ରେମ ସୁଧାନିଧି, କଳା କୌତୁକ, ଛାନ୍ଦଭୂଷଣ, ଅବନାରସ ତରଙ୍ଗ, ଚିତ୍ରକାବ୍ୟ ବନ୍ଧୋଦୟ, ଚିତ୍ରଲେଖା, ଚୌପଦୀ ଭୂଷଣ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ତାଙ୍କର ବିଷୟ ବିନ୍ୟାସ, ଶବ୍ଦ ଚାତୁର୍ଯ୍ୟ, ଅଳଙ୍କାର ପ୍ରୟୋଗ, ପ୍ରକୃତି ଚିତ୍ରଣ, ସୌନ୍ଦର୍ଯ୍ୟ ବର୍ଣ୍ଣନା, ରସ ପରିବେଷଣ, ନାୟକ ନାୟିକାଙ୍କ ରୂପ ଓ ମିଳନ ବିରହ ବର୍ଣ୍ଣନାରେ ଅସାଧାରଣ କୃତିତ୍ୱ ପ୍ରକାଶ ପାଇଛି। ତାଙ୍କର କବିତ୍ୱ, ପାଣ୍ଡିତ୍ୟ ଓ ବହୁଶାସ୍ତ୍ରଦର୍ଶିତା ତାଙ୍କର ପରବର୍ତ୍ତୀ କବିମାନଙ୍କୁ ଗଭୀର ଭାବେ ପ୍ରଭାବିତ କରିଛି। ଓଡ଼ିଆ କାବ୍ୟକୁ ସଂସ୍କୃତ ସମକକ୍ଷ କରିବା ପାଇଁ ସେ ନିରବଚ୍ଛିନ୍ନ ସାଧନା କରି ସେଥିରେ ଅପୂର୍ବ ସିଦ୍ଧି ଲାଭ କରିଛନ୍ତି। ଆମର ଆଲୋଚ୍ୟ କବିତା ମିତ୍ରତା କବିଙ୍କର ସର୍ବଶ୍ରେଷ୍ଠ କାବ୍ୟ ବୈଦେଶ ବିଳାସର ଅଷ୍ଟବିଂଶ ଛାନ୍ଦରୁ ଉଦ୍ଧୃତ। ରାମାୟଣ ଆଧାରିତ ଏ କାବ୍ୟର ଏହି ଅଂଶରେ ରାମ ସୁଗ୍ରୀବଙ୍କ ମିତ୍ରତା ବର୍ଣ୍ଣନା କରାଯାଇଛି। ବନବାସ କାଳରେ ରାବଣ ସୀତାଙ୍କୁ ଅପହରଣ କରିନେଲା। ସୀତାଙ୍କ ସନ୍ଧାନରେ ଥିଲାବେଳେ ବନରେ ରାମଙ୍କର ସୁଗ୍ରୀବଙ୍କ ସହ ଭେଟ ହୁଏ। ସେ ମଧ୍ୟ ସମଦଶାପର୍ଣ୍ଣ, କାରଣ ତାଙ୍କର ପତ୍ନୀ ରୋମାଙ୍କୁ ତାଙ୍କର ବଡ଼ ଭାଇ ବାଳି ଅପହରଣ କରିନେଇଥିଲା। ଦୁଇ ନିର୍ଯାତିତାଙ୍କର ସମଦଶା କଥା ରାମ ସୁଗ୍ରୀବଙ୍କୁ କହୁଛନ୍ତି। ଭଗବାନ ଶ୍ରୀରାମଙ୍କର ଜନ୍ମ ସୂର୍ଯ୍ୟବଂଶରେ, ଆଉ ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। ଉଭୟ ଅଯୋଧ୍ୟା ଏବଂ କିସ୍କିନ୍ଧାର ରାଜା ହେବା କଥା, ମାତ୍ର ସେଥିରୁ ବଞ୍ଚିତ ହୋଇ ଉଭୟ ବନବାସୀ, ପୁଣି ଉଭୟ ମଧ୍ୟ ପତ୍ନୀ ହରା ବନ ଫଳମୂଳ ଭକ୍ଷଣରେ ଦିନ ଅତିବାହିତ କରୁଛନ୍ତି। ରାମ କେବଳ ସାନଭାଇ ଲକ୍ଷ୍ମଣ ଓ ସୁଗ୍ରୀବ ମନ୍ତ୍ରୀଙ୍କର ଆଶ୍ୱାସନାରେ ନିଜ ନିଜର ଦୁଃଖ ଲାଘବ କରୁଛନ୍ତି। ରାମ ବିମାତାଙ୍କ ପାଇଁ, ଆଉ ସୁଗ୍ରୀବ ବଡ଼ ଭାଇ ବାଳି ଯୋଗୁଁ ବନବାସ ଭୋଗୁଛନ୍ତି। ଉଭୟ ଶତ୍ରୁଙ୍କୁ ଅର୍ଥାତ୍ ବାଳି ଏବଂ ରାବଣକୁ ସଂହାର କରିବା ପାଇଁ ସଂକଳ୍ପବଦ୍ଧ, ଏଣୁ ଉଭୟ ମିତ୍ରତାସ୍ତ୍ରରେ ଆବଦ୍ଧ ହେବା ଉଚିତ। ସୁଗ୍ରୀବ ରାମଙ୍କୁ କହୁଛନ୍ତି ଯେ ରାମ ନିର୍ଭୟରେ ପୃଥିବୀ ଭ୍ରମଣ କରିପାରୁଥିଲା ବେଳେ ସେ ବାଳି ଡରରେ ବଣରେ ଲୁଚି ଅଛନ୍ତି। ସିଂହ ବଳବନ୍ତ ହୋଇ ହାତୀ ଆଦିଙ୍କୁ ମାରିପାରୁଥିଲା ବେଳେ ମଧ୍ୟ ସରଭ ଅର୍ଥାତ୍ ଏକ ଅଷ୍ଟପାଦ ବିଶିଷ୍ଟ ମୃଗକୁ ଭୟ କରୁଥାଏ। ଅର୍ଥାତ୍ କବି ଏଠାରେ ସୁଗ୍ରୀବକୁ ବଳିଆନ ସିଂହ ସହ ତୁଳନା କରି ବାଳିକୁ ତାଠାରୁ ଅଧିକ ଶକ୍ତିଶାଳୀ ସରଭ ସହ ତୁଳନା କରିଛନ୍ତି। ରାମ ଅନାୟାସରେ ଗୋଟିଏ ସ୍ୱରରେ ବାଳିବଧ କରିଦେବେ ବୋଲି କହିବାରୁ ସୁଗ୍ରୀବ ବ୍ରହ୍ମଲୋକରେ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବାର ପ୍ରତିଶ୍ରୁତି ଦେଲେ। ସୁଗ୍ରୀବ ଭଣଜା ହନୁମାନଙ୍କୁ ଦେଖାଇ ତାହାର ପରାକ୍ରମ ବର୍ଣ୍ଣନା କଲେ ଯେ ସେ ଜନ୍ମ ସମୟରେ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଡେଇଁ କରି ଧରି ପକାଇଥିଲା। ଏହାପରେ ରାମ ଓ ସୁଗ୍ରୀବ ଅଗ୍ନିଙ୍କୁ ସାକ୍ଷୀ ରଖି ମିତ୍ର ହେଲେ। ରାମ ବାଳିକୁ ବଧ କରିବା ପୂର୍ବରୁ ସୁଗ୍ରୀବଙ୍କର ଅନୁରୋଧ ରକ୍ଷା କରି ଦୁଇଥର ପରୀକ୍ଷା ଦେଲେ। ପ୍ରଥମଟିର ମୃତ ଦୁନ୍ଧୁବୀ ରାକ୍ଷସର ଅସ୍ଥି ଉତ୍ତୋଳନ, ବାଳି ଏହି ଦୁର୍ଦ୍ଦାନ୍ତ ଦୁନ୍ଧୁବୀ ଅସୁରକୁ ମାରି ପକାଇଥିଲା। ତାର ଅସ୍ଥି ସମୂହ ପର୍ବତ ପ୍ରାୟ ରୁଣ୍ଡ ହୋଇ ପଡ଼ିଥିଲା। ରାମ ବାମପାଦ ବୁଢ଼ା ଆଙ୍ଗୁଠିରେ ସେ ଅସ୍ଥିକୁ ଆକାଶକୁ ଫିଙ୍ଗି ଦେଲେ, ଯେପରି ହାତୀ ତାର ଶୁଣ୍ଢରେ ପଦ୍ମଫୁଲକୁ ତୋଳି ଆକାଶକୁ ଫିଙ୍ଗି ଦିଏ। କିସ୍କିନ୍ଦାବାସୀ ସେ ଶବ୍ଦ ଶୁଣି ଭାବିଲେ ଇନ୍ଦ୍ରଙ୍କର ବଜ୍ରାଘାତରେ ମୈନାକ ପର୍ବତ ଉଡ଼ି ଦୂରରେ ପଡ଼ିଲା କି। ସୁଗ୍ରୀବ ଏହା ଦେଖି ଚିନ୍ତା କଲା ଯେ ମାଂସ ଚର୍ମ ଓ ରକ୍ତ ଦ୍ୱାରା ଦୁନ୍ଧୁବୀର ଓଜନିଆ ହାଡ଼ଗୁଡ଼ିକ ସୂର୍ଯ୍ୟ କିରଣରେ ଶୁଖି ହାଲୁକା ହୋଇଯାଇଥିବାରୁ ବୋଧହୁଏ ରାମଚନ୍ଦ୍ର ତାକୁ ଅନାୟାସରେ ଦୂରକୁ ଫିଙ୍ଗି ଦେଲେ। ତେଣୁ ସୁଗ୍ରୀବ ମନରେ ସନ୍ଦେହ ଆସିଲା ଏବଂ ସେ ରାମଙ୍କୁ ଦ୍ୱିତୀୟ ପରୀକ୍ଷାସ୍ଥଳୀକୁ ନେଇଗଲା। ବାଳି ଚାଲିଲା ବେଳେ ତାର ଜୋର ପାଦପାତରେ ବସୁଧା ଭାରାକ୍ରାନ୍ତ ହେଲା, ଏଣୁ ବସୁଧାର ଅନୁରୋଧରେ ବ୍ରହ୍ମା ବାଳିର ଅଧା ବଳ ସପ୍ତଶାଳ ଗଛରେ ରଖିଲେ, ଠିକ୍ ତୁଳାଦଣ୍ଡର ଉଭୟ ପାର୍ଶ୍ୱରେ ସମାନ ଭାର ରଖିଲା ଭଳି। ଏହି ସପ୍ତଶାଳକୁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ
ଗୋଟିଏ ସରରେ ବିନ୍ଧି ପାରନ୍ତି ନାହିଁ। ତାର କାରଣ ଗୋଟାଏ ସାପ ସାତ ବାଙ୍କ ହୋଇ ଶୋଇଛି, ତା ଦେହରେ ସାତଟି ବାଙ୍କ ଉପରେ ସାତଟି ଶାଳ ଗଛ ଅଛି। ରାମଚନ୍ଦ୍ର ପାଦରେ ସର୍ପର ଲାଙ୍ଗୁଳକୁ ଛୁଇଁଦେବାରୁ ସେ ସଳଖି ହୋଇଗଲା ଏବଂ ସାତଟି ଶାଳ ଗଛ ସିଧା ହୋଇ ଏକ ଦିଗରେ ରହିଯିବାରୁ ରାମଚନ୍ଦ୍ର ଗୋଟିଏ ସରରେ ତାକୁ ଭେଦ କରିଦେଲେ। ଏହି କାବ୍ୟାଂଶରେ ରାମଙ୍କର ବନ୍ଧୁପ୍ରୀତି ଏବଂ ବୀରତ୍ୱ ପ୍ରକାଶିତ ହୋଇଛି। କବିଙ୍କର ଶବ୍ଦ ସଂଯୋଜନା ଶୈଳୀ, ଉପମା ପ୍ରୟୋଗ ଅତି ଉଚ୍ଚକୋଟୀର ମନେ ହୁଏ। ଏହି ଛାନ୍ଦ ବହୁତ ଲୋକପ୍ରିୟ। ଗ୍ରାମାଞ୍ଚଳର କି ଶିକ୍ଷିତ କି ଅଶିକ୍ଷିତ ସମସ୍ତେ ମୁଖସ୍ଥ କରି ସ୍ୱରରେ ବୋଲନ୍ତି। ଏବେ ଶୁଣିବା ମିତ୍ରତା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ। ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଜନେ ପଡ଼ିଛି ଏକଦଶା, ବିଭାବ ସୁବଂଶେ ଜାତ ଆମ୍ଭର, ବିଧିରେ ତ ତୁମ୍ଭେ ତାଙ୍କ କୁମର, ବସୁ ଅଯୋଧ୍ୟା କିସ୍କିନ୍ଦା ରାଜନ, ବିଭୂତିରେ ବନେ ହେଲା ସଦନ, ବାମା ବିଚ୍ଛେଦ ପରଧର ଶଣେ, ବଞ୍ଚି ଦିନ ଫଳ ମୂଳ ଭକ୍ଷଣେ, ବନ୍ଧୁ ଅନୁଜ ମନ୍ତ୍ରୀ ପ୍ରବୋଧନେ, ବୋଧ ହୋଇ ରହିଥାଇ ଜୀବନେ, ବାଧା ମାତା ଭ୍ରାତାରେ ଉପୁଜିଛି, ବୈରିକି ସାଧିବା ଇଚ୍ଛା ଅଛି, ବ୍ୟବହାରେ ମିତ୍ର ହେବା ଉଚିତ, ବୋଲେ ସୁଗ୍ରୀବ ଶୁଣ ରଘୁସୁତ, ବୁଲ ଧରଣୀ ନିର୍ଭୟରେ ତୁମ୍ଭେ, ବାଳିଡରେ ଗିରିରେ ଲୁଚୁ ଆମ୍ଭେ, ବଳବନ୍ତ ହେଲେ ଯଥା କେଶରୀ, ବୋଧେ ଗଜାଦି ସରଭ କୁଡରି, ବିହି ପାରିବି କେଉଁ ଉପକାର, ବୋଲେ ମିତ୍ର ହେବା ତୁମ୍ଭ ଆମ୍ଭର, ବୋଲେ ରଘୁବୀର ଶୁଣି ଉଚ୍ଛୁକେ, ବିନ୍ଧି ପକାଇବି ବାଳି ବାଣକେ, ବ୍ରହ୍ମଲୋକେ ଥିଲେ ସୀତା ଖୋଜାଇ, ବାଦ ରଚନେ ଆଣିବି ସେ କହି, ବୀର ଏକପି ମୋର ସଙ୍ଗେ ଅଛି, ବାଳ ଭାନୁ ଜନ୍ମ ଡେଇଁ ଧରିଛି, ବୋଲା ବୋଲି ସେ ହୋଇ ଏତେ ମାତ୍ର, ବହ୍ନି ସାକ୍ଷୀ କରାଇ ହେଲେ ମିତ୍ର, ବୋଲୁ ଶତ୍ରୁକୁ ଦେଖାଅ ରାଘବ, ବୋଲୁ ଅଛି ସବିନୟେ ସୁଗ୍ରୀବ, ବଧିବାକୁ ଇଚ୍ଛା ଯେବେ ବାଳିକି, ବଳ କଷ ଦୁନ୍ଦୁଭି ଅସ୍ତ ଅସ୍ଥି ଟେକି, ବିଜେ ରାମ ଶୁଣି ସେ ସନ୍ନିଧିର, ବୃଦ୍ଧାଙ୍ଗୁଳି କି ବାମ ଚରଣର, ବିନ୍ୟସ୍ତ ଯେ କଲେ ଅସ୍ଥିଗିରିରେ, ବନରୁହେ କରି କର ପରିରେ, ବେଗେ ତୋଳିଲେ କଳି ସେ ଯେ ମନ୍ତ, ବିହାୟ ସେ ଫିଙ୍ଗି ଦେଲେ ତେ ମନ୍ତ, ବଢ଼େ ଶୁଭନ୍ତେ ଶବଦ ତହିଁର, ବ୍ୟୋମେ ଦୃଷ୍ଟି କିସ୍କିନ୍ଦାବାସୀଙ୍କର, ବିତର୍କିଲେ କି ମଇନାକ ଉଡ଼ି, ବଜ୍ର ଘାଏ ବହୁତ ଦୂରେ ପଡ଼ି, ବିକଳ୍ପତା ଉପୁଜିଲା ସୁଗ୍ରୀବେ, ବଡ଼ ଗରୁଏ ହୋଇଥିଲା ପୂର୍ବେ, ବସା ଆଦି ମାଂସ ଚର୍ମେ ସମ୍ପୂର୍ଣ୍ଣ, ବିନା ସତ ପୁତି ବସେ ସେମାନ, ବିବସ୍ୱାନ କିରଣେ ଶୁଷ୍କ ଭାବ, ବହେ ବାଳି ତେବେ ଏକେ ରାଘବ, ବୋଲେ କଥା ଏକ ଅଛି ଆହୁରି, ବଜ୍ରୁ ଆଣ୍ଟ ସପ୍ତଶାଳା ମାଧୁରୀ, ବାଳି ଜାନ୍ତେ ଭାରା ମଣୁ ବସୁଧା, ବଳ ଅଧେ ରଖିଛି ତହିଁ ବେଧା, ବହେ ତୁଳ ପାତ୍ର ରହେ ସମାନେ, ବିଭାଗରେ ଗୁରୁ ଦ୍ରବ୍ୟ ଯେ ସନେ, ବିନ୍ଧି ଭେଦି ନ ପାରନ୍ତି ଇନ୍ଦ୍ରାଦି, ବାଣ କରେ ପାରିବ ଯେବେ ଛେଦି, ବିରାଧାରି ବୋଇଲେ କାହିଁ କାହିଁ, ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ।